ହାତ ପାଶି ଏମାନେ ଯୋଉ କାମ ହବ ଉଠିଲା ବେଳକୁ ମୁଣ୍ଡ ବାଜିବ ହାତ ପାଇବ ନା ନଅଟା ମାନେ କଣ କଲା ଗୋଟାଏ ରିଙ୍ଗ ଉପରକୁ ଦେଲେ ହୁକ ଏଇଟା ମଝିରେ ରହିବ ତା ଗୋଟେ ସୁତୁଲି ବାନ୍ଧି ଦିଅ ନହେଲେ ନଅଟ ଅଛି ସେ ନଅଟା ଗଳି ପଡ଼ିଲା ପ୍ରକୃତ ଯେଉଁ ତାଲା ପକେଇଲୁ ସେଗୁଡ଼େ ସେଫ୍ କୋଡ଼ିଏ ତିରିଶ ତାଲା ଯେଉଁ ପକେଇଦେଲେ ସେଫ୍ ନୁହଁଠାରୁ ଆରେ ସେଫ୍ ନୁହଁ ଗଳି ପଡ଼ିବା କଥା ପଡ଼ୁଛି ସଞ୍ଜୟ ବାବା ଆରେ ଟିକେ ସମସ୍ତ